चाल है, एक बार पीछे मुड़ के देख, तेरा आशिक का क्या हाल है। गोपी भयंकर चाकरी ହେଇଯାଇଛି ତାହେଲେ ତମର ପୁରା ରଜ ମାନେ କଣ ତମେ ଶାଢୀ ବଦଳରେ ଜିନ୍ସ ପିନ୍ଧିବ, ଚପଲ ବଦଳରେ ହିଲ୍ ପିନ୍ଧିବ, ଆଉ ଆସିକି 6-7 ଭଲ ଯାଇଗଲେ ସଜା ମଜା ହେଇକି କୋଉଠି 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 ଯେ ଆରେ ଗୋପୀ ସିନା ଚାକିରି ପାଇଗଲେ, ହେଲେ ତାଙ୍କ ବାପା ମାଙ୍କୁ ଭୁଲି ପାରୁନାହାନ୍ତି। ଏଇଟା ମୋ ଜୀବନର ସବୁଠୁ ବଡ ଦୁଃଖ। ଗୋଟେ କାମ କରୁନ, ତମେ ସେ ବୁଢା ବୁଢୀକି କହିଦିଅ ଯଦି ଏମିତି ନେକ୍ସଟ ଟାଇମ୍ ହୁଏ ତମେ ସେ ଗୋପୀଟା କୋଉଠି ପହଞ୍ଚି ମୁଁ ସେ ତାଙ୍କ ଝିଅକୁ କଷ୍ଟ ଦଉଛି, ତମେ ବି ଏଠି ସେ ବୁଢା ବୁଢୀକି କଷ୍ଟ ଦିଅ। ବାଲ୍ମୀ ଏଥର ତ ଭିତରକୁ ଚାଲ। କଣ କଣ ଭାଇ କଣ ଘରେ ଅଛନ୍ତି? ଅଛନ୍ତି ଭାଇ ଘରେ ଅଛନ୍ତି ବିଲୁଡା ତ ଖେଳାରେ ମିଳେ ଅନେକ ଦିନ ତମକୁ ଗୋଟେ କଥା କହିବି ବୋଲି ଭାବୁଛି, ପାଟିବାକୁ ବାହାରୁଛି, ମୁଁ ବୋଲି ତାକୁ ଢୋକି ଦଉଛି। ନାଇଁ ବାଲ୍ମୀ ଜମା ଢୋକନି, ଢୋକିଲେ ନା ତମ ଦେହ ଖରାପ ହବ। କହିବି କହୁନ। ଲାଜ ଲାଗିଛି। ଆରେ ଭାଉଜ ଆଗରେ ପୁଣି ଲାଜ କହିବି ଖାଲି କହିବନି କାହାରି କହିବିନି। ସତରେ କହିବନି। God promise? I love you. ତମକୁ ଯଦି କଥାଟା ଖରାପ ଲାଗିଦବ ତମେ କାହାରିକି କହିବନି, ଆଉ ଯଦି ତମକୁ ଏ କଥାଟା ଭଲ ଲାଗିଦବ ତମେ ବି ଟିକେ କହୁନା। କହିବି କହୁନା ସତରେ। କୁହ। I love you ବାଲ୍ମୀ।